ଜୟ ଜଗନ୍ନାଥ, ରାଧେ ରାଧେ। ସକାଳୁ ଉଠି ମୋର ନିତ୍ୟକର୍ମ ମୁଁ ଆରମ୍ଭ କରିଥିଲି, ଓଳାଓଳି କରିଦେଲି, ତାପରେ ଗାଧୋଇବା ପାଇଁ ଗଲି। ଗାଧେଇକି ଏବେ ମୁଁ ରେଡ଼ି, ଚାଲ ଠାକୁର ପୂଜା କରିବା। କାହ୍ନାକୁ ଏପଟେ ମୁଁ ଗାଧେଇ ଦେଲି। ଗାଧେଇ ସାରି ମୁଁ ପୂଜା ବି ସରିଗଲା। ତାପରେ ମୁଁ ଚାଲିଲି ଟିକେ ଚଉରାରେ ପାଣି ଦେବାକୁ। ପାଣି ଦେଇକି, ଆଜି ଯେହେତୁ ଗୁରୁବାର ନା, ତ ମୋତେ ଅଳତା ଲଗେଇବା ଭଲ ଲାଗେ ଗୁରୁବାରରେ, ସେଥିପାଇଁ ଟିକେ ଅଳତା ଲଗେଇଥିଲି। ତାପରେ ଟିକେ ତାରିଣୀ ମନ୍ଦିର ଗଲି। ଇଚ୍ଛା ଥିଲା ଯିବା ପାଇଁ ମାଆଙ୍କ ପାଖକୁ, ଟିକେ ଡେଲି ଡେଲି ଯିବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ଗଲି ଭାରି ମାଆଙ୍କ ପାଖକୁ। ତାପରେ ଡୁଗି ଦେଖ ଶୋଇକି ଉଠି କହୁଛି ମୁଁ ଥଣ୍ଡା ପିଇବି। ଜିଦ୍ଦି, ମାନେ ସବୁ କଥାରେ ଜିଦ୍ଦି। ତାପରେ ଏପଟେ ମୋ ସଫା ସରିଗଲା, ମୁଁ ଚାଲିଲୁ ମା ଝିଅ ମିଶିକି ଉପରକୁ ଶୁଖେଇବା ପାଇଁ। ତାପରେ ଏପଟେ ତା ବାପା ଜଳଖିଆ ନେଇ ଆସିଥିଲେ, ଆମେ ବସିକି ଖାଇଦେଲୁ। ସିଏ ଖାଇସାରିଲେ, ତାପରେ ମୁଁ ଏପଟେ ବସିକି ଖାଉଛି। ଡୁଗି ତାର ଗୀତ ଦେଖିକି ନାଚୁଛି ତାର। ମୁଁ ଆଜି ମାରୁ ମାରୁ ତାକୁ ଟିକେ ଜୋର ମାରିଦେଲି। ଏତେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ, ସେଥିପାଇଁ ତାକୁ ଟିକେ ଗେହ୍ଲା କରୁଛି। ଫୁଲେଇଟା ମୋର। ବାପା ଏପଟେ ଲିଚୁ ଆଣିଥିଲେ, ମୁଁ ଟିକେ ଗୋଟେ ଖାଇଦେଲି। ତାପରେ ତିନି ଜଣ ଯାକ ମିଶିକି ଏଠି ପେପ୍ସି ପିଉଛୁ। ତାପରେ ସନ୍ଧ୍ୟା ହେଇଗଲା, ମୁଁ ସଞ୍ଜ ଦେଇଦେଲି। ସଞ୍ଜ ଦେଇ ସାରି ଘରକୁ ଆସି ଦେଖିଲା ବେଳକୁ ମମି ପୁରା ତଡ଼କା ରେଡ଼ି କରିସାରିଲାଣି। ମୁଁ କହିଲି ମୋତେ ଟିକେ ଦେ, ମୁଁ ଟିକେ ଖାଇନେଲି, ପୁରା ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାପରେ ଏପଟେ ନାନ୍ ପାଇଁ ସବୁ ଚକୁଡ଼ୁଛି, ମମି ମୋତେ ଦେଲା ଚକୁଡ଼ିବାକୁ। ତାପରେ ଏପଟେ ଗୁପଚୁପ୍ ବି ଟିକେ ଗୋଟେ ଗୋଟେ ଖାଇଦେଲୁ। ଏପଟେ ଚକୁଡ଼ା ସରିଗଲା, ନାନ୍ ତାପରେ ହେବ। ତାପରେ ଟିକେ ୱାଟରମିଲନ୍ ଖାଉଥିଲୁ ବସିକି ସନ୍ଧ୍ୟାବେଳେ। ତାପରେ ବିଦ୍ୟାର ମୋର ଟିକେ ପାଉଡ଼ର ଗେମ୍ ଖେଳୁଥିଲୁ, ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ।